କମ୍ଫର୍ଟେବଲ୍ ସିଟ୍ ଅଛି କିନ୍ତୁ ଖାଲି ତ ହଲୁଛି ଆଉ। ୱେଲକମ୍ ଟୁ ମାଇ ଚ୍ୟାନେଲ୍ ମଧୁର ବ୍ଲଗ୍ସ। ଆଜିର ବ୍ଲଗ୍ସରେ ମୁଁ ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ ଦେଖେଇବି। ଆମେ ଯାଉଛୁ ଏତା ବସ୍ରେ, ଆମେ ଯାଉଛୁ ମହାବଳେଶ୍ୱର। ମହାବଳେଶ୍ୱର ଏବେ ନାଇଟ୍ ବସ୍ରେ ଯାଉଛୁ, ସକାଳେ ପହଞ୍ଚିବୁ। କିନ୍ତୁ ନାଇଟ୍ ବସ୍ରେ ଏତେ ମାନେ ବ୍ୟାକ୍ ସିଟ୍ରେ ଅଛି ନା ସିଟ୍ ଗୁଡ଼ା, ମଝିରେ ଥିଲେ ଆଗରେ ଥିଲେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ବ୍ୟାକ୍ ସାଇଡ଼୍ରେ କମ୍ଫର୍ଟେବଲ୍ ସିଟ୍ ଅଛି କିନ୍ତୁ ଖାଲି ତ ହଲୁଛି ଆଉ। ये ଆମ ଚପଲ ଆମ ଚପଲ ବ୍ୟାଗ୍ ଆଉ ବହୁତ ସାରା ଲଗେଜ୍ ଆଣିଛୁ। ଆଉ ସମସ୍ତେ ବସିଛନ୍ତି, ଆମେ 8 ଜଣ ଆସିଛୁ, ସମସ୍ତେ ବସିଛନ୍ତି। କିନ୍ତୁ ମୋ ପାଖରେ ଅଛି, ଦେଖୁନାହାନ୍ତି, ଏଇଟା ଗୋଟେ ବ୍ୟାଗ୍, ଏଇଟା ହେଉଛି ଗୋଟେ ଚପଲ ବ୍ୟାଗ୍ ଆମର। ଏଇଟା ପୁରା ପର୍ସନାଲ୍ ଆମର ଚପଲ ବ୍ୟାଗ୍, କାଳେ କିଏ ଚୋରି କରି ନେଇଯିବ, ସେଥିପାଇଁ ଆମେ ପୁରା ବହୁତ କେୟାରଫୁଲ୍ ରଖୁଛୁ। ଏଇଟା ଲ୍ୟାପଟପ୍ ବ୍ୟାଗ୍ ଅଛି, ଲ୍ୟାପଟପ୍ ବ୍ୟାଗ୍ ଅଛି, ଏଇଟା ଚୋରି ହେଇକି ଚଳିବ, ପଇସା ଅଛି। ଚପଲ ବ୍ୟାଗ୍ କିନ୍ତୁ ଚୋରି ନ ହବା ଦରକାର। ଚପଲ ବ୍ୟାଗ୍ ଆମେ ଭଲ୍ଟିକି ମାରିକି ହିରୋଇନ୍ ଗିରି ଏତିକି କହିକି ମୋ ବକ୍ତୃତା ଶେଷ କରୁଛି। ନମସ୍କାର। ଯଦି ଭୁଲ ଥିବ କ୍ଷମା କରିଦେବେ, ନ କ୍ଷମା କଲେ ମୋର ଗୋଟେ